ଇତନା ଖୁସି ଯେ ଆଜି ମୋ ଘରକୁ ମୋ ପୁଅ ବାହା ହେଇକି ବୋହୁ ନେଇକି ଆସିଲା। ଏ ସଂସାରୀ ବାଲ ଧ୍ୟାନ ଦେଖି ଶୁଣନା, ଧ୍ୟାନ ଦେ, ବହୁତ ଖୁସି କହିଲେ ଆନନ୍ଦରେ ସୀମା ନାହିଁ। ପିଲା ବୋହୁ ନେଇ ଆସିଲା, ସବୁ ରହିଲେ ଖୁସି ହେଲେ। କିଛି ଦିନ ଗଲା ପରେ, କିଛି ଦିନ ଗଲା ପରେ ପୁଅ ଚାକିରି କରୁଛି ବାହାରେ, ପୁଅ ଚାକିରି କରୁଛି ବାହାରେ। ଯେଉଁ ସେଇଦିନ ସେ କହିଲା, ପୁଅ କହିଲା ଠିକ ଅଛି ଚାକିରିକି ଯାଉଛି। ଯେଉଁଦିନ ପୁଅ ବୋହୁକୁ ନେଇକି ପଳେଇଗଲା, ଦୁଃଖ ଆରମ୍ଭ ହେଲା ସେଇଠି। ପୁଅ ନେଇ ପଳେଇଲା, ବୋହୁକୁ ବାହାରେ ରହିଲା, ପଳେଇଲା ଭୁବନେଶ୍ୱର ଆପାର୍ଟମେଣ୍ଟରେ ରହିଲା, ଚାଲ ଦିଲ୍ଲୀ ପଳେଇଲା। ବୋହୁ ଗଲା, ପୁଅ ଗଲା, ବହୁତ ବଢ଼ିଆ, ଦୁଃଖ ଆରମ୍ଭ ହେଲା ସେଇଠି। ଚାଲ ଆଚ୍ଛା ହେ, ବାପା ମା ଖୁସି ହେଲେ ଚାଲ ଚଳିବ, ଜେଝା ସଂସାର ନେଇ ଠିକ ହେ, ବଢ଼ିଆ। ପୁଅ ଚାକିରି କରିଛି, ବୋହୁ ବି ଚାକିରି କରିଛି, ପୁଅ ଚାକିରି କରିଛି, ବୋହୁ ଚାକିରି କଲା ଧର, ପୁଅ ଚାକିରି କରିଛି, ବୋହୁ ଚାକିରି କଲା ଧର, ବଢ଼ିଆ ହେ। ଦି ଜଣ ଦିଟା ରୋଜଗାର, ବହୁତ ଆୟ ହେଲା, ଇଏ ବି ବଢ଼ିଆ ହେ। ସ୍ୱାମୀ ସ୍ତ୍ରୀ ପାଇଁ ବଢ଼ିଆ ହେ। ବୁଢା ବୁଢ଼ୀ ହେଇକି ପାଠ ପଢ଼ିଥିଲେ, ଇଏ ଆଙ୍କର ଯାଉ ଯେମିତି ରହିଛନ୍ତି, ବଢ଼ିଆ ହେ। କିଛି ଦିନ ଗଲା ପରେ ପୁଅର ମଧ୍ୟ ପୁଅ ହେଲା, କିଛି ଦିନ ଗଲା ପରେ ପୁଅର ମଧ୍ୟ ପୁଅ ହେଲା, ପୁଅର ମଧ୍ୟ ପୁଅ ହେଲା, କ'ଣ କରାଯିବ। କିଛି ଦିନ ରହିଲେ ସ୍ତ୍ରୀ ତ ଯାହା ବି ହେଲେ ଅଫିସ ଯିବା ପାଇଁ ପଡ଼ିବ, ସ୍ୱାମୀ ତ ଅଫିସ ଯିବା ପାଇଁ ପଡ଼ିବ, ପୁଅକୁ ଜଗିବ କି? ସ୍ୱାମୀ କହିଲେ କିଛି କଥା ନାହିଁ, ସ୍ୱାମୀ କହିଲେ କିଛି କଥା ନାହିଁ, କିଛି ଗୋଟେ କରିବା। ପତ୍ନୀ କହିଲେ କିଛି କରିବା ଦରକାର ନାହିଁ, ଚାକର ପ୍ଲେଟ୍ ରଖିଦେବା। ପତ୍ନୀ କହିଲେ କିଛି କରିବା ଦରକାର ନାହିଁ, ଚାକର ପ୍ଲେଟ୍ ରଖିବା, ପିଲାକୁ ପାଳିବ, ପିଲାକୁ ଧରିବ, ତମେ ଅଫିସ ଯିବ, ମୁଁ ଅଫିସ ଯିବି, ଘରେ ରୋଷେଇ ସେ କରିବ। ପୁଅ କହିଲା ଚିନ୍ତା କରିବାର କିଛି ନାହିଁ, ଚାକର ପିଲା କ'ଣ ହବ, ବାପା ଘରେ କ'ଣ କରୁଛନ୍ତି। ପୁଅ କହିଲା ଚାକର ପିଲା କ'ଣ ହବ, ଧାଇ ଆଣିବା କ'ଣ ଦରକାର, ଆଇଆ ଆଣିବା କ'ଣ ଦରକାର, ଘରେ କ'ଣ, ଘରେ କ'ଣ, ବାପା କ'ଣ କରୁଛନ୍ତି କି ଘରେ, ଦୁଃଖ ଆରମ୍ଭ ହେଲା ସେଇଠି। ମାନ୍ୟବର, ଏଇ ଏ ଦୁନିଆ, ଏଇ ଏ ସଂସାର। ତମେ ଦୁନିଆରେ ଯାହା ପାଇଁ ଯୋ ବି କର, ଯେତେ ବି କାମ କର, ଯେତେ ପ୍ରକାର ବି କର, ତମେ ଦୁଇଁ ହେଇ ଶେଷରେ ସବୁକିଛି ଦେଇଦିଅ। ଶେଷରେ ମୁଁ ବାର ବାର କହେ, ଗୋଟେ ଚିଜ ମିଳେ, ନିନ୍ଦା ମିଳିବ, ପ୍ରତାରଣା ମିଳିବ, ଦୁଇଁବା ମିଳିବ, ଗାଈକି ଯୋଉ ପର୍ଯ୍ୟନ୍ତ କ୍ଷୀର ଦଉଥିବ, ଗାଈକି ଦିନକୁ ତିନି ଥର ଦେଖୁଥିବ, ଘାସ ଦିଆ ହଉଥିଲା ନାହିଁ, ଖାଉଛି ନା ନାହିଁ, କିଛି ଅସୁବିଧା ହେଲା କି, ଜ୍ୱର ହେଇଗଲା କି, କିନ୍ତୁ ଗାଈ ଯେତେବେଳେ କ୍ଷୀର ଛାଡ଼ିଦେବ, ବାଛୁରୀ ଦବା ବନ୍ଦ କରିଦେବ, ହଡ଼ା ହେଇଯିବ, ଘଡ଼ା ହେଇଯିବ, ପଡ଼ି ପଡ଼ି ଧକଡ଼ା ହେଇଯିବ, ସେତେବେଳେ ଦେଖିବାକୁ ଯାଏ ନା ମାଲିକ, ଇଏ ଦୁନିଆ। ବାସ୍ କିଛି ଦିନ ଗଲା ପରେ, କିଛି ଦିନ ଗଲା ପରେ, କିଛି ଦିନ ଗଲା ପରେ ବାପାକୁ ଗାଁରୁ ଆସି ନେଇଗଲେ, ବାପା ତମେ ଘରେ କ'ଣ କରୁଛ, ବସି ଖାଉଛ, ଚାଲ ସେଠି ପୁଅକୁ ଧରିବ। ବୁଢ଼ୀ କହିଲା, ଆରେ ବାପା ସିଏ ଯଦି ଯିବ, ମୁଁ ଏକୁଟିଆଟା କ'ଣ କରିବି। ତ ପତ୍ନୀ କହିଲେ, ଆଚ୍ଛା ଛୁଆଟା ଜନ୍ମ ହେଇଛି କି କଥା, ମୁଁ ତ ଅଫିସ ପଳେଇବି, ବାପା ପରିବା ଆଣିବେ, ପିଲାଟାକୁ ଧରିବେ, ଘରେ ରୋଷେଇ କରିବ କିଏ। ତ ପୁଅ କହିଲା, କିଛି ନାହିଁ, ଯଦି ବାପା ବି ଯିବେ, ମା କ'ଣ କରିବ, ଚାଲୁ ମା ରୋଷେଇ କରିବ। ତ ମାନ୍ୟବର, କ୍ଷମା କରନା, ସିଏ ବାପା ମାଆକୁ କ୍ଷମା କରନା ଭାଇ, ସିଏ ବାପା ମାଆଙ୍କୁ ଯେଉଁମାନେ କରିଥିବେ ନିବେଦନ ଭାଇ, ସିଏ ବାପା ମାଆଙ୍କୁ, ସିଏ ବାପା ମାଆଙ୍କୁ ବାପା ମା ହିସାବରେ ନେଲେନି, ସିଏ ବାପା ମାଆଙ୍କୁ ବାପା ମା ହିସାବରେ ନେଲେନି, ବାପା ମାଆଙ୍କୁ ନେଲେ ଆୟା କରିବା ପାଇଁ, ସେବା କରିବା ପାଇଁ, ନୌକର କରିବା ପାଇଁ, ଚାହେ ମୋ କଥା କଡ଼ୁଆ ହେଇପାରେ, ଇଏ ସତ୍ୟ। ତେଣୁ ସାଥୀ ପରିବାର, ସାଥୀ ପରିବାର ବ୍ୟକ୍ତିମାନଙ୍କୁ ମୋର ନିବେଦନ ଏତିକି ଭାଇ, ଚାହେ ତୁମେ ଖୁସିରେ ରହ। ଆଚ୍ଛା ଭାଇ, ମୁଁ ଦେଖିଛି ଏବେ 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 ଆମର ଯିଏ ମେଡିସିନ ଦିଅନ୍ତି, ରମାକାନ୍ତଙ୍କୁ କହୁଥିଲେ ଏକ ବ୍ୟକ୍ତି କଥା, ଯେ ଏକ ବୁଢା ବୁଢ଼ୀ ପରିବାର ଗୋଟେ ସାଇଡ଼ରେ ପଡ଼ିଛନ୍ତି, ଗୁହାଳକୁ ଭିନ୍ନ ସେ ଘରେ ରଖାଯାଇଛି ତାଙ୍କୁ। ତେଣୁ ମୋର ନିବେଦନ ଏତିକି ସାଥୀ ପରିବାର ଲୋକମାନଙ୍କୁ ନିବେଦନ ଏତିକି ଭାଇ, ଇଏ ଦୁନିଆ ରୀତିରିବାଜ, ଗୋଟିଏ ବାପା ଚାରିଟି ଛୁଆ ଜନ୍ମ କରିଛି, ଗୋଟିଏ ବାପା ଚାରିଟି ଛୁଆ ଜନ୍ମ କରିଛି, ଗୋଟିଏ ବାପା ଚାରିଟି ଛୁଆ ଜନ୍ମ କରିଛି। କ୍ଷମା କରନା ମାନିବର, କଥା କଡ଼ୁଆ ଲାଗିପାରେ, ସାର୍ଥିକ କଡ଼ୁଆ କଥା କହେ, ଗୋଟିଏ ବାପା ଚାରି ଛୁଆ ଜନ୍ମ କରିଛି, ଚାରି ଛୁଆ, ଆଉ ଚାରି ଛୁଆକୁ ସମାନ ଦେଖିଛି, ପ୍ୟାଣ୍ଟ ଦେଇଛି, ସାର୍ଟ ସମୟରେ ସାର୍ଟ ଦେଇଛି, ସରସ୍ୱତୀ ପୂଜା ସମୟରେ, ପୂଜା ସମୟରେ ଲୁଗା ଦେଇଛି, ଗଜଲକ୍ଷ୍ମୀ ସମୟରେ ଲୁଗା ଦେଇଛି, ଦୁର୍ଗା ପୂଜା ସମୟରେ ଲୁଗା ଦେଇଛି, ଏକ ବାପା ଚାରି ସନ୍ତାନକୁ ସମାନ ଦୃଷ୍ଟିରେ ଦେଖିଛି। କିନ୍ତୁ ବାପା ଯେତେବେଳେ ବୁଢା ହେଲା, ଚାରିଜଣ ଯେତେବେଳେ ବାପା ବନିଗଲ, ଚାରିଜଣ ଯେତେବେଳେ ବଡ଼ ବନିଗଲ, ଏକ ବାପା କଥା ତମେ ବୁଝିପାରୁନ। ଠିକ
ଅଧିକାର। ଚାହେ ମୋ କଥା ଗନ୍ଦା ଲାଗିପାରେ, କଷ୍ଟ ଲାଗିପାରେ, ଇଏ ସତ୍ୟ। ଯୋଉ ଭାଇ ମାନଙ୍କର ନିବେଦନ ସାର୍ଥୀ ପରିବାର ଏସା ମତ ହୁଅ ନା ଭାଇ, କାରଣ ଦିନ ଆସିବ ତୁମେ ବି ବୃଦ୍ଧ ହବ, ଦିନ ଆସିବେ ତୁମେ ବି ବୃଦ୍ଧ ହବ, ଦିନ ଆସିବ ନିଶ୍ଚିତ ତମେ ବି ବୁଢା ହବ, ବୁଢୀ ହେଇଯିବ। ତ ଯୋଉ ଯାହାକୁ ପୁଅ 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 ଟେକୁଛ ନା, ଏସା ଧ୍ୟାନ ଦେ ନା, ଯଦି ୟାଦ କହିବାକୁ ନ କରିଥିବ ନା ପସ୍ତିଆ ପଡ଼ିବ। ତେଣୁ ଦୁନିଆରେ ମାନ୍ୟବର କ୍ଷମା କର ନା, ଇଏ କରବା ସତ୍ୟ। ଏକ ବାପା ଚାରିଟା ଛୁଆକୁ ସବୁ କିଛି ଦେଇପାରିଥିଲା, ହଁ ହଁ ଚାରିଟା ପିଲାକୁ ସବୁ ଦେଇଥିଲା, ବୁଢା ଯେତେବେଳେ ହେଇଗଲା ଚାରିଟା ପୁଅ, ସିଏ ଭାବୁଛନ୍ତି ହଁ ବଡ଼ ତାର ଦବନି, ମଝିଆ ଭାବୁଛି ସାନକୁ ତ ଚକୋଲେଟ୍ ଦେଇଥିଲେ ସାନ ବୁଝିବନି, ତିନି ନମ୍ବରଟା ମହାବଦମାସ ଧ୍ୟାନ ଦେ ନାକୁ ମାନ୍ୟବର। ତମ କହୁ ଯୋଉମାନେ ଏସା କରୁଛ ସୁଧୁରି ଯାଅ, କାରଣ ତୁମେ ବି ଦିନେ ବୃଦ୍ଧ ହବ, ତୁମେ ବି ଦିନେ ବି ବୁଢା ହବ, ତମର ପିଲା ମଧ୍ୟ ସେୟା କରିବ ଦିନେ, ଧ୍ୟାନ ଦେ ନା। ସେଥିପାଇଁ ଏବୁଠୁଣୁ ବନ୍ଧ ବାନ୍ଧ, ଏଥିପାଇଁ କୁହେ ସତ୍ସଙ୍ଗରେ ପିଲାଙ୍କୁ ଆଣି ବସାଓ। ଭାଇ ବାଉଁଶ କଞ୍ଚା ଥିଲା ବେଳେ ହିଁ ବ୍ୟାଣ୍ଡ ହେଇପାରେ, ବାଉଁଶ କଞ୍ଚା ଥିଲା ବେଳେ ଧନୁଷ କରିପାର, ବାଉଁଶ କଞ୍ଚା ଥିଲା ବେଳେ ଆକୃତିର ତିଆରି କରିପାରିବ, କିନ୍ତୁ ବାଉଁଶ ପାକଳ ହେଲା ପରେ ଆଉ ହେଇପାରିବ, ହେଇପାରିବନି। କିଛି ବ୍ୟକ୍ତି କହନ୍ତି ଏବେ କ'ଣ ସମୟ ହେଲେଣି ଠାକୁର ଟିକେ, ଆରେ ଭାଇ ଏବେ ପୁଣି ଟାଇମ୍ ଦିଅ, ଥ୍ୟାଙ୍କସ ଯୋଉମାନେ ଛୋଟ ପିଲାଙ୍କୁ କମ୍ ବୟସର ପିଲାମାନଙ୍କୁ ଆଣି ବସାଉଛ। ଭାଇ ତିନି ଘଣ୍ଟା ଟିଭି ଦେଖୁଛି, ହଁ ଏକ ବ୍ୟକ୍ତି ନାମ କହୁନି, ପୁସ୍ତକ କିଠ ପଢିଛି, ବହୁତ ପାଠ ପଢିଛି, ପୁସ୍ତକ କିଠ ମୁଁ ତାଙ୍କୁ କହେ ଥୋଡ଼ା ବହୁତ ପାଠ ପଢିଛି, ସେ ସେଇ କଥା କହିଲେ ପିଲା ଟିକେ ସମୟ କ'ଣ ହେଲା ଠାକୁରଟା କି ଏବେ ଯିବା ଆଶ୍ରମକୁ ଯିବା, ମନ୍ଦିରକୁ ଯିବା, ସତ୍ସଙ୍ଗରେ ବସିବା। ଆରେ ମୂର୍ଖ, ତୋ ଜାଣତରେ ହବା ତୋ ଅଜାଣତରୁ ପିଲା ତିନି ଘଣ୍ଟା ଫିଲ୍ମ ଦେଖୁଛି ଟିଭିରେ, ତିନି ଘଣ୍ଟା ଗୋଟେ ଗୋଟେ ଫିଲ୍ମ ବି ତିନି ଘଣ୍ଟା ଜାଗା ଚାରି ଘଣ୍ଟା ଦେଖୁଛି ଏବୁଠୁ। ତେଣୁ କଞ୍ଚା ବାଉଁଶକୁ ବ୍ୟାଣ୍ଡ କରିହବ, ଶୁଖିଲା ବାଉଁଶକୁ ନୁହଁ, ଏବୁଠୁ ଅଭ୍ୟାସ କର। ଆଉ ନିବେଦନ ସାଥୀ ପରିବାର ମାନଙ୍କୁ ମୋର ନିବେଦନ, ଚାହେ ତମେ ଯାହା ଆଦେଶ ଭାବ ଅନୁରୋଧ ଭାବ, ନିବେଦନ ଏତିକି ଏଇ ସମତ କର ନା। ଚାହେ ତମେ ପାଞ୍ଚ ବକ୍ତ ଖାଉଛ, ଚାହେ ତମେ ଘିଅ ଭାତ ନ ଦେଇପାର, ଭାଇ ତମେ ଯୋଉ ସୁଖା ଖାଉଛ ଖଣ୍ଡେ ଦେଇବାର ସମର୍ଥ ତମର ଅଛି, ଈଶ୍ୱର ତମକୁ ଦେଇଛନ୍ତି। ତେଣୁ ମାନ୍ୟବର ଏଇ ସତ୍ୟ, ଆଉ ମନେ ରଖିଥା ଭାଇ, ମନେ ରଖିଥା ଭାଇ, ମଣିଷ ମଣିଷ ବାପା ମା ଆଖିରୁ କେତେବେଳେ ଲୁହ ବାହାରେ ଜାଣ, ପ୍ରକୃତ ଲୁହ ବାପା ମା ଆଖିରୁ କେତେବେଳେ ବାହାରେ, ବାପା ମା ଆଖିରୁ ଜୀବନରେ ଦୁଇ ଥର ଓରିଜିନାଲ ଲୁହ ବାହାରେ, ବାପା ମା ଆଖିରୁ ଜୀବନରେ ଦୁଇ ଥର ଓରିଜିନାଲ ଲୁହ ବାହାରେ। ଧ୍ୟାନ ଦେ ନା, ଯୋଉମାନେ ବାପା ମା ହେଇସାରିଛ ଆଉ ଯୋଉମାନେ ହବାକୁ ଯାଉଛ, ଆଉ ଫ୍ୟୁଚର ବାପା ମା ଆଖିରୁ ଦୁଇ ଥର ଯୋଉ ଲୁହ ଆସେ ସେ ଅତି ଭୟଙ୍କର ଲୁହ ଆସେ, ଅତି ଦୁଃଖର ଲୁହ ଆସେ। ବାପା ମାର ଜୀବନରେ ଦୁଇ ଥର ଭୟଙ୍କର ଦୁଃଖ ଆସେ, ବାପା ମାର ଜୀବନରେ ଦୁଇ ଥର ଏଭଳି ଦୁଃଖର ଲୁହ ଆସେ। ପ୍ରଥମ ହେଲା ପ୍ରଥମ ବାପା ମା ଆଖିରୁ କୋଉଦିନ ଦୁଃଖର ଲୁହ ବାହାରେ, କୋହର ଲୁହ ବାହାରେ, ଅନେକ ଥର ବାହାରିଥିବ କିନ୍ତୁ ଓରିଜିନାଲ ଦୁଇ ଥର କୋହର ଦୁଃଖ ବାହାରିଥିବ। ଯୋଉଦିନ ବାପା ମାଆକୁ ନିଜ ପୁଅ ମୁହଁ ଫେରେଇ ଦେବ ସେଇଦିନ ପ୍ରଥମ ଲୁହ ବୋହିଥାଏ। ଯଦି ବାପା ମାଆକୁ ପୁଅ ମୁହଁ ବୁଲେଇ ପଳେଇଯିବ, ବାପା ମାଆକୁ ମୁହଁ ବୁଲେଇ ଅଲଗା ରହିଯିବ, ବାପା ମାଆକୁ ମୁହଁ ବୁଲେଇକି ଦିଲ୍ଲୀ ହଉ ଭୁବନେଶ୍ୱର ମୋର କହିବାର ନାହିଁ, ମୁହଁ ବୁଲେଇ ଦିଏ ଅଲଗା ରୋଷେଇ ହବ, କ୍ଷମା କର ନା ମାନିବ ମୋ କଥା କଡ଼ୁଆ ଲାଗିପାରେ। ଇଏ ସେଇଦିନ ପ୍ରଥମ ଦୁଃଖ ଏଭଳି କୋହ ଆସିବ, ଅନୁଭବ ବ୍ୟକ୍ତି ହିଁ ଜାଣିବ, ମୁଁ କହିଲେ ତମକୁ ବୁଝିପାରିବ, କିଛିଟା ଅନୁଭବ କରିବ। ଦୁସରା ଲୁହ ଯୋଉଦିନ ନିଜର ଦୁଲାରୀ, ଯୋଉଦିନ ନିଜର କନ୍ୟା ବା ଝିଅ, ଯୋଉଦିନ ନିଜର ଝିଅ ବାପ ଘରେ ଛାଡ଼ି ସ୍ୱାମୀ ସାଙ୍ଗରେ ବିବାହ ହେଇ ପଳେଇ ଯାଏ, ସେତେବେଳେ ଯୋଉ କୋହ ଆସେ, ଯୋଉ ଦୁଃଖ ଆସେ, ଯୋଉ କାନ୍ଦ ଆସେ ମା ବାପାଙ୍କର, ସେଇଟା ସେଇ ବାପା ମା ହିଁ ଜାଣେ। ତେଣୁ ବାପା ମାଆର ଦୁଇ ଥର ଭାଇ ଅନ୍ତର ଲୁହ ଆସେ, ଏକ ଦଫା ଝିଅ ଯେତେବେଳେ ପଳେଇ ଯାଏ ଶ୍ୱଶୁର ଘରକୁ ସେଇଦିନର ଲୁହ, ଦୁସରା ହେଲା ପୁଅ ଯୋଉଦିନ ମୁହଁ ବୁଲେଇ ଦେବ ସେଇଦିନର ଲୁହ। ତେଣୁ ନିବେଦନ ଭାଇ, ଇଏ ତ ଦୁନିଆ ହୋନେ ବାଲା ହେ, ହୋନିକୁ କଣ ଟାଲ ସକ୍ତା, ଓ ତ ହୋନେ ବାଲା। ତେଣୁ ସଂସାରରେ ରୁହ, ସଂସାର ବାଲା ଉପରେ ଇତନା ଭରସା ମତ କର, ଯଦି କରିବ ଭରସା ତା କର। ଯଦି ଡେଲି ତାକୁ ୟାଦ କରୁଥିବ ନା, ଯଦି ଡେଲି ୟାଦ କରୁଥିବ ଏ ଶରୀର ପୁଅ ପଳେଇଲେ ତମେ ଭାବିବ, ଆରେ ଶରୀର ପୁଅ ପଳେଇ ଯାଉ, ମୋର ଗୋବିନ୍ଦ ପୁଅ ଅଛି,
ମାନ୍ୟବର ଏବେ ମଧ୍ୟ ଜାଣିଥିବ ରମାନା ଜେନା ପଣ୍ଡିତ ଥିଲେ ଆମର ଗାଈ ରଖିଦେଇଥିଲେ ଯିଏ ଦେଖିଥିବି ବି ତାଙ୍କର ସନ୍ତାନ ନଥିଲା କିନ୍ତୁ ସେ ସବୁବେଳେ କହନ୍ତି ଏଇ କଥା କିଛି ଦରକାର ନାହିଁ ଆମର କିଛି ଆବଶ୍ୟକ ହେଲେ ତୋର କେହି ନଥିଲେ ତୋ ପୁଅ ଅଛି ଯାହା ପଳେଇବୁ ସାର୍ଥୀ ପାଖ ପଳେଇବୁ ଆଉ ଏହା ହିଁ ହେଇଥିଲା ରାତିରେ ଖାଇବାକୁ ମଧ୍ୟ ଦିଆଗଲା କହିଲା ଖାଉନି କହିଲା ପ୍ରଭୁ କହିଛି ପ୍ରଭୁ କହିଛି ଖାଇବି ହଁ ଖାଇବି ସକାଳୁ କହିଲା ମୋର ଯଦି କିଛି ହେଇଯାଏ ତୁ ସେଠି ସେଠି ଖବର ଦେବୁ ସିଏ ଯାହା କହିବ ମାନ୍ୟବର ରାତିରେ କହିଲେ ସକାଳୁ ଶରୀର ଛାଡ଼ିଦେଲେ ଏବେ ମଧ୍ୟ ସମ ଜାଣନ୍ତି ତାଙ୍କର ବି ସେଠି ଆମର ସମିତି ବି ଅଛି ସେ ବି ଅନୁଷ୍ଠାନର ଜଣେ ଭଲ ଭକ୍ତ ଥିଲେ ରମନାଥ ପଣ୍ଡିତ ସେ କୋର୍ଟ ଥିବେ ସେ ଜାଣନ୍ତି ମାନ୍ୟବର ଏଇ ସତ୍ୟ ଦୁସରା କଥା ଏଇ ଯେଉଁ ବୁଢ଼ୀ ମା ଜଣଙ୍କ ନାଚୁଥିଲେ ଆଗରୁ ସିଏ ବି ଚାଲିଗଲେ ତାଙ୍କ ଚିଠି ତ ଏବେ ଏବେ ସେ ତାଙ୍କ ସେ ଗଲା ପରେ ସଂସାରୀ ଲୋକ କାଳେ କେଉଁଠି କ'ଣ କ୍ଷମା କରିବ ତାଙ୍କ ଲୋକ ଯିଏ ଆସିଥିବେ ମୁଁ ସେଇ ଉଦ୍ଦେଶ୍ୟରେ କହୁନି ସେ ମା ଜଣଙ୍କ ଯେଉଁ ନାଚୁଥିଲେ ସେ ଦେହାନ୍ତ ପରେ ତାଙ୍କର 12 ଦିନ 15 ଦିନ କ୍ରିୟାକର୍ମ ପରେ ସବୁ ଖୋଜାଖୋଜି ହେଲା କେଉଁଠି କ'ଣ ଅଛି ବୁଢ଼ୀ କେଉଁଠି କ'ଣ ରଖିଛି ତା ଦେହରେ ମୋ ପାଇଁ ମଧ୍ୟ କିଛି ରଖିଛି ଗୋଟେ ଚିଠି ସୁନ୍ଦର ଭାବେ ଲେଖିଛି ସେ ଚିଠି କି ରଖିଛି ମୁଁ ଆମର ଯେଉଁ ବହି ଦାୟିତ୍ୱ ନେଇଛନ୍ତି ତ୍ରିପାଠୀ ହବ କଟକର ତାଙ୍କୁ ଦେବି ସେ ପୁରା ଡାଇରେକ୍ଟ ତାଙ୍କର ଫଟୋ ଦିଆହବ ସେ ଚିଠିଟା ମଧ୍ୟ ତା ଦେହରେ କିଛି ପଇସା ଅଛି ଆଛି ଚିଠିଟା ସୁନ୍ଦର ଭାବେ ଲେଖା ହେଇଛି ସେଦିନ ତ ଲେଖିଥିଲି ପ୍ରଣାମ ଦେଇକି ମୁଁ ଯାଉଛି ସେସବୁ ପ୍ରଣାମ ଏ ଚିଠି ଏବେ ମିଳିଛି କିଛି ଟଙ୍କା ବି ମିଳିଛି କିଛି ଟଙ୍କା ବହୁତ କମ୍ ଟଙ୍କା କିଛି ବୁଢ଼ୀ ଲୋକ କେତେ ମାତ୍ର କମ୍ ଟଙ୍କା କିଛି ରଖିଛନ୍ତି ନୂଆ ଟଙ୍କା କିଛି ରଖିଛନ୍ତି ଦୁସରା କଥା ହେଉଛି ଯେ ଗୋଟା ଚିଠି ଲେଖିଛନ୍ତି ଏ ଚିଠି ଭାବିଲେ ଏବେ ବି ରୋମ ଠିଆ ହେଇଯାଉଛି ତେଣୁ ମାନ୍ୟବର ତାଙ୍କର ପୁଅ ଫରେନ୍ରେ ଅଛନ୍ତି ତାଙ୍କ ପୁଅ ବୋହୁ ଫରେନ୍ରେ ଅଛନ୍ତି ସିଏ ବି ଚାଲିଗଲେ ପୁଅ ବୋହୁ ହୁଏତ ଭଲ ପାଇପାରୁଥିବେ ତାଙ୍କୁ ଫରେନ୍ରେ ଅଛନ୍ତି ପୁଅ ବୋହୁ ଫେରିଲା ବେଳକୁ ମା ନାହାନ୍ତି ଏଇ ଦୁନିଆ ଚାହେ ତମେ କହିବ ମୁଁ ଠିକ ମୁଁ ବାପା ମାଆଙ୍କୁ ଭଲ ପାଉଛି ହଁ ହଁ କିନ୍ତୁ ତୁମେ ପଇସା ପାଇଁ ଅନ୍ୟ ଦେଶକୁ ପଳେଇ ଯାଇଛ କ'ଣ ଦୁନିଆର ଭାଇ ରୀତି ଏଇ ଦୁନିଆ ଏଇ ତ ଦୁନିଆ ଏଇ ସତ୍ୟ ଚାହେ ତମେ ନ ଚାହିଁଲେ ବି ତମ ଦ୍ୱାରା ଭୁଲ ହେଇଯିବ ଇଏ ଦୁନିଆ ରୀତିରିବାଜ ତେଣୁ ମାନିବ ସଂସାର ଖର୍ଚ୍ଚ କର ଇଏ ନ ହଉ ଭଗବାନ ନ କରନ୍ତୁ ଈଶ୍ୱର ନ କରନ୍ତୁ ତମ ସନ୍ତାନ ତମକୁ ଛାଡ଼ିକି ପଳେଇ ଯାଅ ମୁଁ ଚାହୁଁନି ଚାହେ ତମ ସନ୍ତାନ ଭଲ ପାଉଥିବ କିନ୍ତୁ ଫରେନ୍ ପଳେଇବ ତମେ ବୁଢ଼ାବୁଢ଼ୀରେ ଏଠି ହୁଙ୍କୁ ହୁଙ୍କୁ ହେଇ ମରିଯିବ ତମ ଝିଅ ବା ହେଇ ପଳେଇବ ପୁଅ ଚାକିରିକି ପଳେଇବ ତମେ ହୁଙ୍କୁଙ୍କୁ ହୁଙ୍କୁଙ୍କୁ ହେଇ ମରିଯିବ ଫାଇଦା କିଆ ଭାଇ ତେଣୁ ସଂସାର କର ସନ୍ତାନ କର ସଂସାରରେ ହେଲେ ସଂସାର ତ ହବ ନିଶ୍ଚିତ କିନ୍ତୁ ଭରସା ତାପରେ ରଖ ତାକୁ ଡାକ ସେଇ ତମ ନିଜର ୟାଦ ତାକୁ କର ତେରି ୟାଦ ଆଇରେ ତେରି ୟାଦ ଜାଗ୍ରତ ହେଇ ରହିଛି ସେ ଜାଣିଛି ଦୁନିଆ କ'ଣ ଦୁନିଆ ଦୁଇ ନିଆଁରୁ ଦୁନିଆ ଏକ ନିଆଁ ଅନ୍ତୁଡ଼ି ଶାଳର ନିଆଁ ତମର ପଳେଇ ଯାଇଛି ଅନ୍ତୁଡ଼ି ଶାଳର ନିଆଁ ଦି ନିଆଁ ଦୁନିଆ ଦି ନିଆଁ ଦୁଇ ନିଆଁ ଦୁନିଆ ଦି ନିଆଁ ଦୁନିଆ ଏକ ନିଆଁ ଅନ୍ତୁଡ଼ି ଶାଳର ନିଆଁ ପଳେଇ ଯାଇଛି ଆମେ ସବୁ ସେକା ହେଇଥିଲୁ ପିଲାବେଳେ ଆଉ ଏକ ନିଆଁ ଅଛି ଝୁଇର ନିଆଁ ଚିତା ସେଥିପାଇଁ କହେ ଚିତା ଜଳିବା ପୂର୍ବରୁ ନିଜର ଚେତନା ଜାଗ୍ରତ କର ଯିଏ ପ୍ରକୃତ ସତ୍ୟ ଯିଏ ପ୍ରକୃତ ଓରିଜିନାଲ ଯିଏ ତମର ନିଜର କେବଳ ତାକୁ ପ୍ରେମ ଭାବ ଭକ୍ତିରେ ଭଲ ପାଅ କୁଛ ମତ ମାଙ୍ଗ ବୁଦ୍ଧି ମତ ଲଗାଓ ସଂସାରରେ ବୁଦ୍ଧି ଲଗାଓ ସଂସାରରେ ରୁହ ଭକ୍ତି ତା ପାଖରେ ରଖ ଯଦି ୟାଦ ଭାଇ ତାକୁ କରିବ ସେ କାହା ନା କାହା ଦ୍ୱାରାରେ କାରଣ ସେ କୌଣସି ବ୍ୟକ୍ତି ଦ୍ୱାରା କାହା ପାଦ ଦ୍ୱାରା କାହା ହାତ ଦ୍ୱାରା କାହା କଥା ଦ୍ୱାରା ତମକୁ ଠିଆ ହେଇଯିବ ଭାଇ ଆମେ ଆଖିରେ ଦେଖିଛୁ ଏକ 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 ବ୍ୟକ୍ତି ଥିଲେ ଗାଈ ଦୁହନ୍ତି ଘରେ ଘରେ ତାଙ୍କର କିଛି ନାହିଁ
କାହା ପିଣ୍ଡାରେ ଶୁଅନ୍ତି, ଜଣଙ୍କ ପିଣ୍ଡାରେ ଶୁଅନ୍ତି, ଯାହା ଗାଈ ରୁହନ୍ତି ସେ ମାସକୁ କିଛି ପଇସା ଦିଅନ୍ତି, ଗୋଟେ ବକ୍ତ ଖାଇବାକୁ ଦିଅନ୍ତି। ମନ ଅଛି ସେ ବ୍ୟକ୍ତି ଦିନେ ଦେହ ଖରାପ ହେଲା, ବୁଢ଼ା ଥରୁଛି ଘୋରେଇ ଶୋଇଛି, ଗାଈ ଧୋଇବାକୁ ଯାଇନି ତ ଲୋକ ବି ଖାଇବାକୁ ଦେଇନାହାନ୍ତି, କାହା ପାଖକୁ ଖବର ବି ଦେବା ପାଇଁ କେହି ନାହିଁ, ତା ପାଖରେ ପିଣ୍ଡାରେ ଶୋଇଛି। ଇଏ ଆଜ୍ଞା ବ୍ୟାସ ଆସନ ଭଗବାନଙ୍କର ମୋ ମନ ଏବେ ବି ଅଛି, ତାକୁ ସିଏ କାହାକୁ ଡାକିନି, କାହାକୁ ଡାକି ମୁଁ ଭଗବାନଙ୍କ ବ୍ୟାସ ଆସନ ଝୁଟ ନେଇ କହୁଛି ଭାଇ, ବ୍ୟାସ ଆସନ କହି ହେବନି ଝୁଟ। ସେ ବୁଢ଼ା ଥରୁଛି, ଡେଙ୍ଗା ହେଇ କଳା ହେଇ ବୁଢ଼ା, ପ୍ରାୟ ଲୋକ ଚିହ୍ନିଛନ୍ତି ତାକୁ, ସେ ଗାଈ ଦୁଇଁକି ଚଳେ, କେଉଁଠି ତା ଘର ମୁଁ ବି ଜାଣିନି, ଜ୍ୱରରେ କମ୍ପୁଛି, ତ କିଏ କାହାକୁ ୟାଦ କଲା, ସେ କାହାକୁ ୟାଦ କଲା, କିଛି ନାହିଁ ମୁଁ ଜାଣିନା, ମୋତେ ବାସ ଇଚ୍ଛା ହେଲା ତା ଗଲି, ଯେତିକି ପାରିଲି ସେବା କଲି, ଗୋଡ଼ ହାତ ମୋଡ଼ିଲି। ସିଏ ପଚାରି ପାରୁନି ତୁ କିଏ, ମୁଁ ବି ପଚାରୁନି ତ କହୁନି ମୁଁ କିଏ, ମୋ ଇଚ୍ଛା ହେଲା ମୁଁ ତାକୁ ମୋଡ଼ିଲି, ଭଲକି ଭଲକି ମୋଡ଼ା ମୋଡ଼ି କଲି ବୁଢ଼ା, ହଁ ଢେଙ୍ଗା ବୁଢ଼ା, ହଁ ଯେତିକି ସେବା କରିବା ଭଗବାନ ଦେହରେ କିଛି ଦିନ ଦେଖିଲା ପରେ ମୁଁ କହିଲି ଆଉ କ'ଣ ଯେ ଯେ ଭଲ ହେଇଗଲ ନା, ହଁ ସିଏ ଶେଷ ପନ୍ତେ ବି ଜାଣିନି ତାକୁ ମୋଡ଼ିଲା କିଏ, ସେବା କଲା କିଏ, ଶୋଇଛୁ ଇଏ ଭାଇ ଦୁନିଆ, କାହିଁକି ନା ସିଏ ଜାଣିଛି ତାର କେହି ନାହିଁ, ଜିସ୍କା କୋଇ ନେଇ ହେ ଉସିକା ଖୁଦା ହେ ୟାର, ଯାହାର କେହି ନାହିଁ ନା ଭଗବାନ ହିଁ ତାକୁ, କାରଣ ବିନି ପଦ ଚଲାଇ ସୁନାଇ ବିନୁ କାଣ କର ବିନି କରମ କରଇ ବିଧିନ, ବିନା ପାଦରେ ମଧ୍ୟ ପଳାଇ ଆସେ, କାହା ପାଦରେ ପଳାଇ ଆସେ, ବିନା ପାଦରେ ପଳାଇ ଆସେ, ବିନା କର୍ମ ଥାଏ ଶୁଣିପାରିବେ କାହିଁକି, ଯଦି ତାକୁ ୟାଦ କରୁଛୁ ଆଉ ନହେଲେ ଶେଷରେ ଶେଷରେ ଆମେ ବି ଦେଖିଛୁ, ଆମେ ଜଣଙ୍କ ଘରେ ଭଡ଼ା ରଖିଲୁ ଦେଖିଛୁ, ସେ ଯେତେବେଳେ ଦେହାନ୍ତ ଥିଲା କିଛି ଦିନ, ସିଏ ଡାକିଲେ ୟାଦ କରୁଥାନ୍ତି, ଡାକୁଥାନ୍ତି ନାନ୍ଦି ଆସିନି ନାନ୍ଦି ଆସିନି, ସେ ଅମକ ଆସିନି, ସେ ୟାଦ କରୁଛି ନାନ୍ଦି ଆସିନି, ନାନ୍ଦି ଆସିଲେ ତତେ ତ ଏବେ ନଣ୍ଡା କରିକି ଯାଇଛି, ଆଉ ନାଣ୍ଡି କରିଦେବୁ, ହଁ ସଂସାର ମାନ ୟା ନ ମାନ ସତ୍ୟ ତିନି କଥାରେ ତ କଷ୍ଟ ଦେଇଥିବି, କାରଣ ଇଏ କଡ଼ୁଆ ସତ୍ୟ, ଅପ୍ରିୟ ସତ୍ୟତା ଚାହେ ଯିଏ ଜିତନା ଅପ୍ରିୟ ହଉ, ପର ଇଏ ସତ୍ୟ ଯୋ ସତ୍ୟ, ସେଥିପାଇଁ ନିବେଦନ ରିକ୍ୱେଷ୍ଟ ଏତିକି ଭାଇ, ମୋ ପରିବାର ସାରଥି ପରିବାର ବ୍ୟକ୍ତିମାନେ ଏ ସମତ, ତେଣୁ ମଣିଷ ଏ ଦୁନିଆରେ ଆମେ ବୋଲି ନାହିଁ, ଦୁନିଆରେ ସ୍ୱୟଂ ଯୁଗପୁରୁଷ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ରାମ ଆସିଛନ୍ତି, ଯିଏ ବି ଆସିଛି ଭଗବାନ ଭୋଲେନାଥ, ପୃଥିବୀରେ ଯିଏ ବିଶ୍ୱକୁ ଆସିଛି, ଲୋକ କହିବେ ଲୋକ କାମ ହେ କେହେ ନା ଛୋଡ଼ ଇନ ବାତ କୋ ଛାଡ଼ ନା, ସେ କହିନେ ଦିଅ କହିନେ ଦିଅ କହିବାକୁ ଦିଅ, କାହାକୁ ଛାଡ଼ିଛନ୍ତି, ତେଣୁ ଦାନ୍ତ ପଡ଼ିଗଲା ପରେ ଭାବିବେ, ରାମ ଥିଲାବେଳେ ଲୋକ କହୁଥିଲେ ରାମ ଗଲା ପରେ ଝୁରିଲେ, କିଶନ ଥିଲା ପରେ ଲୋକ କହୁଥିଲେ କିଶନ ଗଲା ପରେ, ଏବେ ହରେ କୃଷ୍ଣ ହଉନ, ଯିଏ ବି ଦୁନିଆକୁ ମହାପୁରୁଷ ମହାତ୍ମା ଆସୁଛନ୍ତି, ମହାପୁରୁଷ ଆସୁଛନ୍ତି, ଯୋଉ ବି ମହାପୁରୁଷ ଆସୁଛନ୍ତି ଦୁନିଆକୁ ଆଗରୁ ବା ମହାତ୍ମା ଆସୁଛନ୍ତି, ଯୁଗପୁରୁଷ ଆସୁଛନ୍ତି, ଚାହେ ଗୌତମ ବୁଦ୍ଧ କେଉଁ ନା ହଉ, ଚାହେ ଯିଏ ବି ହଉ, ଦୁନିଆ କହିବ, କାରଣ ଜୀବରେ ହାଡ଼ ନାହିଁ, ଜିଭରେ ହାଡ଼ ନାଚ କହିବେ, ଛୋଡ଼ ହୋଇନୁ ବାତକୁ, ବାସ୍ ତୁମେ ଏତିକି ଚିନ୍ତା କର, ଏତିକି ଚିନ୍ତା କର, ପ୍ରଭୁ ମୁଁ ଦୁନିଆକୁ ଆସିଛି କିଛି ଦିନ ପାଇଁ ଆସିଛି, କିଛି କାଳ ପାଇଁ ଆସିଛି, ମୁଁ ତୋର ତତେ ହିଁ ଡାକିବି, ଏତିକି ଭାବ,
କିଏ କ'ଣ କହିଲା ନ କହିଲା ଆମର ବୁଝିବାର ନାହିଁ। ଆମେ ଚିନ୍ତା କରିବୁ, ଆମେ କିଛି ଦିନ ପାଇଁ ଆସୁ, ଆମେ ତାର ହେଇକି ରହିବା। ଯେତିକି ଦିନ ସଂସାର ଦେଇଛି, ମୁଁ କହିଲିନି ଅଧିକ ପଇସା ହେଲେ ବ୍ୟାଙ୍କ ରୁହ, କାହିଁକି ପୁଣି ମୂଳକୁ ନେଇ ଆଇଲି, କାହିଁକି ବ୍ୟାଙ୍କ ରଖ ନା ସୁରକ୍ଷିତ ରହିବ। କହିଲେ ରଖ ନା ଟେନସନ ରହିବନି, ମୋର ଚିନ୍ତା କିଛି ନାହିଁ, ଅଚିନ୍ତାରେ ମୁଁ ରହିପାରିବି, ବ୍ୟାଙ୍କରେ ପଇସା ରଖିଲି, ମୁଁ ରହିଲି ବାସ। ସେଥିପାଇଁ ତମେ ମଧ୍ୟ ଈଶ୍ୱରକୁ ସମର୍ପଣ କରିଦିଅ ସବୁ କିଛି, ତେଣୁ ତମର ସିଏ ସବୁ ଦାୟିତ୍ୱ ନେଇଯିବ, ତମେ ଟେନସନ ରହିବନି। ତେଣୁ ଯାହା ହଉ, ସମୟ ନେଇଗଲେ ବହୁତ କ୍ଷମା କରନା। ଆଜି ଯିଏ ଯେଉଁ ଦୁଃଖ ପାଇଁ ଆସିଛ, ସମସ୍ତଙ୍କର ଦୁଃଖ ଦୂର ହଉ, ଆନନ୍ଦିକ ବାର ହରି ହରି ବୋଲ ଆମାଶ୍ରମ ଜୟ ହଉ ମଙ୍ଗଳ ହଉ ଆନନ୍ଦିକ ବାର ହରି ବୋଲ ମେରା ଆମାଶ୍ରମ ଜୟ ହଉ ମଙ୍ଗଳ ହଉ ଆନନ୍ଦିକ ବାର ହରି ହରି ବୋଲ ମେରା ଭାରତ ଅଖଣ୍ଡ ରହେ ମେରା ଭାରତ ଅଖଣ୍ଡ ରହେ ମେରା ଭାରତ ଅଖଣ୍ଡ ରହେ ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ଇନି ଶବ୍ଦୋଁ କେ ସାଥ ଜୟ ଶ୍ରୀ କୃଷ୍ଣ ଏ ଦେହ ରଥ ରଥେ ବସିଛ ରେବତୀ କା।